କବିତା ଲେଖେ, ମୋ ଘର ଦାରିଙ୍ଗବାଡ଼ି, ଓଡ଼ିଶା ସାହିତ୍ୟ ଏକାଡ଼େମୀର ପ୍ରାକ୍ତନ ସଦସ୍ୟ। ପହିଲି ଶୀତ ସମଗ୍ର ଓଡ଼ିଶାକୁ ସମଗ୍ର ବିଶ୍ୱକୁ ଛୁଇଁଛି ଏବଂ ଶୀତର ଛୁଆଁ ଦାରିଙ୍ଗବାଡ଼ି ପ୍ରତି ନିଆରା। ଦାରିଙ୍ଗବାଡ଼ି ଏ ପହିଲି ଶୀତର ଛୁଆଁରେ ତଲ୍ଲୀନ ହୋଇ ଉଠୁଛି, ଆକୃଷ୍ଟ କରୁଛି, ନିମନ୍ତ୍ରଣ କରୁଛି ତା'ର ପର୍ଯ୍ୟଟକ ସାଥୀମାନଙ୍କୁ ତା ମାଟିରେ ପାଦ ପକାଇବା ପାଇଁ, ତା'ର ଏ ସବୁଜିବା ଭରା ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏବଂ ଏହାର କିଛି ସୁନ୍ଦର ଅନୁଭୂତିକୁ ବାଣ୍ଟିବା ପାଇଁ ଦାରିଙ୍ଗବାଡ଼ି ସଜେଇ ହେଉଛି ନୂଆ ରୂପରେ। ପ୍ରକୃତି ରାଣୀ ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର କହୁଛନ୍ତି ଏବଂ ଓଡ଼ିଶାର ଭୂସ୍ୱର୍ଗ କୁହନ୍ତି ଦାରିଙ୍ଗବାଡ଼ିକୁ। ମୁଁ ଯଥୋଚିତ ଭାବେ ଏତିକି କହିବି, ଦାରିଙ୍ଗବାଡ଼ିରେ ଶୀତ ନିଆରା, ଆଉ ଦାରିଙ୍ଗବାଡ଼ିର ପହିଲି ଶୀତ ଫୁଲକୁ ଛୁଉଁଛି, ଫଗୁଣକୁ ଛୁଉଁଛି, ଗଛକୁ ଛୁଉଁଛି, ପତ୍ରକୁ ଛୁଉଁଛି ଏବଂ ଏକ ସୁନ୍ଦର ଚମତ୍କାର ବାତାବରଣ ସୃଷ୍ଟି କରୁଛି। ଏତିକି କହିବି ଦାରିଙ୍ଗବାଡ଼ିର ପହିଲି ଶୀତକୁ ନେଇ। ସ୍ୱପ୍ନମାନେ ଏଣେ ତେଣେ ହଜିଯିବା ପରେ ଏବେ ମୋତେ ସଜାଡ଼ିବାକୁ ପଡ଼ୁଛି ରାତିର ସେଜ, ଋତୁର ରଙ୍ଗ ଫିକା ପଡ଼ିଯିବା ଆଗରୁ ମୋତେ ତ ତା ଠିକଣା ପାଖରେ ପହଞ୍ଚାଇବାକୁ ହେବ ତା ଅତୃପ୍ତ ଆତ୍ମାର ପ୍ରାପ୍ୟ। ଏବେ ସବୁଠି ତ ମୃତ୍ୟୁର ମଡ଼କ, ସବୁଠି ଶୁଭୁଛି ଭୂତାଣୁ ଦାନବର ଅଟହାସ୍ୟ, ଗଦାଗଦା ଶବଙ୍କ ଶୋଭାଯାତ୍ରାରେ ତଥାପି ଶୁଭୁଛି ଜୀବନର ଗୀତ, ଭାରି ସୁମଧୁର ମୂର୍ଚ୍ଛନା ତୋଳୁଛି ମୋ ଗାଁର ସବୁଜ ବନାନୀ, ଗାଉଛି ମିଳନର ସର୍ଗମ। ଉପତ୍ୟକାର ପ୍ରଚ୍ଛନ୍ନ ନିରବତା କୁହ କି ମୃଦୁବାନ୍ଧାର ପ୍ରଚଣ୍ଡ କୋଳାହଳ, ଲଭର୍ସ ପଏଣ୍ଟର ମିଛିମିଛିକା ଲଭ୍ ଷ୍ଟୋରି, ଅବା ପାଇନ୍ ବଣର ଆକାଶ ଛୁଆଁ ଗଛ ଫାଙ୍କରେ ସୂର୍ଯ୍ୟ ସକାଳ ସୂର୍ଯ୍ୟର ଲୁଚକାଳି, ସବୁଠି ଏବେ ଅଛୁଆଁ ଅଛୁଆଁ ପଣ। ଅତିଥି କି ଅଭ୍ୟାଗତ, ବୋଧିସତ୍ତ୍ୱ କି ତଥାଗତ, ସବୁ ଏବେ ମୁହଁ ଫେରେଇ ନେଲେଣି ମୋଠୁ ମୋ ମାଟି ମାଠୁ। ଏବେ ପ୍ରତୀକ୍ଷା ଯୁଦ୍ଧ ବିରାମର, ଏବେ ପ୍ରତୀକ୍ଷା ଯୁଦ୍ଧ ବିରାମର ଉଦ୍ଘୋଷଣା, ଭୂତାଣୁ ବନାମ ଭୟର, ଜୀବନ ବନାମ ଜୀବିକାର, ସ୍ପର୍ଶ ବନାମ ଅସ୍ପୃଶ୍ୟର, ମାନବିକତା ବନାମ ଅହମିକାର। ବାସ୍ ଜମିଯିବ ମଧ୍ୟାନ୍ତର ପରର ଆଉ କିଛି ବାକି ଦୃଶ୍ୟ, ଦେଖିବାକୁ ଯାହା ଦୃଷ୍ଟିକୋଣଟେ ଲୋଡ଼ା, ଦେଖିବାକୁ ଯାହା ଦୃଷ୍ଟିକୋଣଟେ ଲୋଡ଼ା। ବାସ୍।